ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଗୋଟେ ଝିଅ ଆମ ଇଣ୍ଡିଆରେ 2019ରୁ 2021 ଭିତରେ ନିଖୋଜ ହେଇଯାଇଛନ୍ତି। କେହି ବି ଜାଣିନାହାନ୍ତି ସେମାନେ କୁଆଡ଼େ ଗଲେ, କ'ଣ କଲେ, ସେମାନଙ୍କ ସହିତ କ'ଣ ହେଲା। ହେଇଥାଇପାରେ ସେମାନଙ୍କ ସହିତ ଲୁଟପାଟ ହେଇଥିବ କି ରେପ୍ ହେଇଥିବ କି କିଛି ବି ହେଇଥାଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେମାନେ ମିଳିନାହାନ୍ତି। ଏଇ ଜିନିଷଟା ମୁଁ କହୁନି, ଏ ଜିନିଷଟା ଆମ ହୋମ୍ ମିନିଷ୍ଟର ରିପୋର୍ଟ ଅନୁସାରେ କୁହାହେଉଛି। ଦେଖ, ଆମେ ତ କିଛି କରିପାରିବାନି, କିନ୍ତୁ ଆମେ ଟିକେ ଲୋକଙ୍କୁ ସାବଧାନ କରିପାରିବା। ଆପଣମାନେ ଜାଣିଥିବେ କି ସମସ୍ତଙ୍କ ମୋବାଇଲରେ ଗୋଟେ ଫିଚର୍ସ ଅଛି କି ଏମର୍ଜେନ୍ସି ଏସ୍ଓଏସ୍। ଯେତେବେଳେ ଆମେ ଆମର ପାୱାର ବଟନକୁ ତିନିଥର କଣ୍ଟିନ୍ୟୁ ଚିପିଦେବା, ସେତେବେଳେ ଆସିଯାଏ କି ଏମର୍ଜେନ୍ସି ଏସ୍ଓଏସ୍। ତ ସବୁ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି କମ୍ ସେ କମ୍ ତିନି ଜଣଙ୍କ ନମ୍ବର ସେ ଏସ୍ଓଏସ୍ରେ ରେଜିଷ୍ଟର କରନ୍ତୁ। ଯେମିତିକି ଆପଣଙ୍କ ବାପା ହେଇଗଲେ କି ଆପଣଙ୍କ ଭାଇ ହେଇଗଲେ, ଆପଣଙ୍କ ବୟଫ୍ରେଣ୍ଡ ହେଇଗଲେ କି ଆପଣଙ୍କ ଲୋକାଲ୍ ଗାର୍ଡ଼ିଆନ୍ ହେଇଗଲେ। ତ ଯେତେବେଳେ ଆପଣଙ୍କୁ ଫିଲ୍ ହେବ କି ଆପଣମାନେ ବାହାରେ ଅଛନ୍ତି, ଆପଣଙ୍କୁ ଫିଲ୍ ହେଲା କି ଏମିତି କିଛି ହେବାକୁ ଯାଉଛି, ଆପଣମାନେ ଆପଣଙ୍କର ମୋବାଇଲର ପାୱାର ବଟନ୍କୁ ତିନିଥର ପ୍ରେସ୍ କରିବେ, ଯେଉଁଦ୍ୱାରା ଆପଣଙ୍କର ଲୋକେସନ୍ଠୁ ଆରମ୍ଭ କରି ସବୁ ଜିନିଷ ସେୟାର ହେଇଯିବ। ଆପଣ ଯେଉଁ ଯାହା ନମ୍ବର ଆଡ଼୍ କରିଥିବେ, ତା ପାଖକୁ ସେୟାର ହେଇଯିବ। ଯେଉଁ ଜିନିଷଟା ଦରକାର ପଡ଼ିଲେ ଆପଣଙ୍କ ଜୀବନ ବି ବଞ୍ଚେଇ ପାରିବ। ତ ଏ ଭିଡ଼ିଓଟା ସବୁ ସାଙ୍ଗମାନଙ୍କୁ, ସବୁ ଝିଅମାନଙ୍କୁ ଫରୱାର୍ଡ଼ କରିଦିଅ ସେ ଆଉ ସେମାନଙ୍କୁ କହିଦିଅ କି ସେମାନେ ଟିକେ ସତର୍କ ହେଇଯାଆନ୍ତୁ। ଜୟ ଜଗନ୍ନାଥ।